पीस क्लीनिंग को पूरिला एक वर्ष जोड़ी हला आउ एक नुआ सेवा वन रुपीस मेडिसिन सेवार सुविधा पाइबे गरीब रोगी डाक्तर को द्वितीय भगवान कहा जाए ले ताठारु भी ऊर्धरे रही गरीबों पर किछि करी देखाई बुर्ला फिमसार आसिस्टेंट प्रोफेसर डाक्तर शंकर रामचंदानी जिकि पूर्वर मध्य चर्चा रही आसी डॉक्टर रामचंदानी को वन रुपीज क्लीनिंग को एक वर्ष पूरी यासह जोड़ी होई वन रुपीज मेडिसिन सेवा गरीब रोगी बारे सुविधारे एही सेवा पाई परिबे गरीब रोगी को एक टंकारे एकाधिक जरूरी औषध प्रदान करिबे डाक्टर शंकर रामचंदानी वन रुपीज क्लीनिंग को एक वर्ष पूरीवा बेले ए नूतन सेवा पुणी आरंभ करितिबा से कहिछन्ति तेबे तांकर ए सेवा पई डाक्टर शंकर रामचंदानी सारा भारत रे चर्चार केन्द्रबिंदु पलटिथिबा बेले एबे वन रुपीज मेडिसिन सेवा तांकु सफलता दिगरे आउ एक पाद आगकु नेछि सार बहुत बढ़िया एक टंकिया क्लीनिक जन खुलले तार द्वारा बहुत गरीब दुखी लोग मानकर अपार लोग मानकर बहुत सुविधा होछि बाहर के गले आम एफोर्ड नहीं कर पार्बार कि 400-500 टाँग फीस देकर मैंने तो इलाज करामु तापर मेडिसिन हजार हजार टंकार गिनबार के पड़ुजी सेटा जी जे करी ना पारुचु सार कर द्वारा एक टंकिया क्लिनिक रे बहुत उपकार हो छे हाँ सार तो बहुत सुविधा देखु तक तीन चार मास ला देखे हो जा आ से मन भल देखुन आर बाहर जो देखे गल तो कितने पैसा खर्चा है 300-400 मांगुन जेटा कले तमें से फ्री सब देखी दौन भल कर ତାଙ୍କ ଟଙ୍କା ଗୋଟେ ଦେଲେ ସେମାନେ ମେଡ଼ିସିନ ସବୁ ସବୁ ଦେଉଛନ୍ ତାଙ୍କ ସୁଗର ବିପି ସବୁ ଦେଖୁଛୁ ଆମେ ପ୍ରଥମେ ମୁଁ ଡକ୍ଟର ରାମଚନ୍ଦାନୀଙ୍କୁ ଧନ୍ୟବାଦ ଦେଉଛି ତାଙ୍କର ବର୍ଷ ପୂରଣ କରିଥିବାରୁ ଏବଂ ତାଙ୍କର ଦୀର୍ଘାୟୁ କାମନା କରୁଛି ସେ ଆଗାମୀ ଦିନରେ ଆମ ଅଞ୍ଚଳର ଡକ୍ଟରମାନଙ୍କର ଆଲୋକବର୍ତ୍ତିତା ହେବେ ଏବଂ ସେ ଗୋଟିଏ ଉଦାହରଣ ସୃଷ୍ଟି କରିଯାଇଛନ୍ତି ଏହି ଉଦାହରଣକୁ ନେଇକରି ଆମର ଭବିଷ୍ୟତ ଡାକ୍ତରମାନେ ନିଶ୍ଚିତ ଭାବେ ତାଙ୍କର ପଶ୍ଚାତ୍ତାପନ କରିବେ ଏବଂ ସମାଜ ସେବା ପାଇଁ ଆଗେ ଆସିବେ ଏଇ ବିଶ୍ୱାସ ମୋର ରହିଛି ଯେଉଁଭଳି ଭାବରେ ସାହାଯ୍ୟ କରୁଛନ୍ତି ଟଙ୍କାକିଆ ଫିସ୍ ଏବଂ ଟଙ୍କାକିଆ ମେଡ଼ିସିନରେ ଏହା ବୋଧେ ସର୍ବଭାରତୀୟ ସ୍ତରରେ ଏକ ଉଦାହରଣ ହୋଇକି ରହିବ ତେବେ ଡାକ୍ତର ରାମଚନ୍ଦାନୀଙ୍କ କ୍ଲିନିକକୁ ଆସୁଥିବା ଗରିବ ଶ୍ରେଣୀର ରୋଗୀଙ୍କୁ ସେ ଏକ ଟଙ୍କାରେ କିଛି ଜରୁରୀ ଔଷଧ ପ୍ରଦାନ କରିବାର ବ୍ୟବସ୍ଥା ଆରମ୍ଭ କରିଛନ୍ତି ଯାହାକୁ ୱାନ୍ ରୁପିସ୍ ମେଡ଼ିସିନ ସେବା କୁହାଯାଉଛି ରୋଗୀ ଦେଖିବା ପାଇଁ ଏକ ଟଙ୍କା ଏବଂ ଔଷଧ ପାଇଁ ପୁଣି ଏକ ଟଙ୍କା ନେବେ ଡାକ୍ତର ରାମଚନ୍ଦାନୀ ନିଜସ୍ୱ ଖର୍ଚ୍ଚରେ ଏହି ମେଡ଼ିସିନଗୁଡ଼ିକ କିଣି ସେ ନିଜ କ୍ଲିନିକରେ ରଖିବେ ଏବଂ ଗରିବ ରୋଗୀଙ୍କୁ ଏହା ଏକ ଟଙ୍କାରେ ପ୍ରଦାନ କରିବେ ବୋଲି କହିଛନ୍ତି ତେବେ ସବୁଠାରୁ ବଡ଼ କଥା ହେଉଛି ଜ୍ୱର କାଶ ଥଣ୍ଡା ସମେତ ଥାଇରଏଡ୍ ଏବଂ ମଧୁମେହ ଆଦି ରୋଗୀଙ୍କ ପାଇଁ କିଛି ଜରୁରୀ ଔଷଧ ପ୍ରଥମ ପର୍ଯ୍ୟାୟରେ ଉପଲବ୍ଧ କରିଛନ୍ତି ସେ ସେପରି ନିଜର ଶକ୍ତି ସାମର୍ଥ୍ୟକୁ ଦେଖି ଆହୁରି ବିଭିନ୍ନ ଔଷଧ ମଧ୍ୟ ରୋଗୀକୁ ପ୍ରଦାନ କରିବେ ବୋଲି ଜଣାପଡ଼ିଛି February 12 2021 ଏକ ଟଙ୍କିଆ କ୍ଲିନିକ୍ ମୋ ବାପାଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ଆରମ୍ଭ କରିଥିଲି ଗରିବ ରୋଗୀ ବିଶେଷ କରି ଯେଉଁମାନେ ଦିବ୍ୟାଙ୍ଗ ଏବଂ ବୃଦ୍ଧ ବୃଦ୍ଧାମାନଙ୍କୁ ରଖି ତାର ଗୋଟେ ବର୍ଷ ପୂରିବା ଅବସରରେ ପାଖାପାଖି ମୁଁ 6,933 ଜଣ ରୋଗୀଙ୍କୁ ବର୍ତ୍ତମାନ ଚିକିତ୍ସା କରିସାରିଛି ଆଉ ଏହି ଅବସରରେ ଯେହେତୁ ସେମାନେ ଔଷଧ କିଣିବା ସମ୍ଭବ ନଥିଲା ତେଣୁ ତାଙ୍କୁ ଦୃଷ୍ଟି ରଖି ଏକ ଟଙ୍କାରେ ତାଙ୍କୁ ଗରିବ ଶ୍ରେଣୀ ଅତ୍ୟନ୍ତ ଗରିବ ଶ୍ରେଣୀ ରୋଗୀମାନଙ୍କୁ ଯେଉଁମାନଙ୍କୁ ଔଷଧ କିଣିପାରୁନାହାନ୍ତି ଏବଂ ତାଙ୍କର ଅତ୍ୟାବଶ୍ୟକ ଔଷଧ ଗୁଡ଼ାକ ମୁଁ ଏକ ଟଙ୍କାରେ ପ୍ରୋଭାଇଡ଼ କରିବି ସେ କନସେପ୍ଟଟା ସମାନ ତାଙ୍କର ସ୍ୱାଭିମାନକୁ ଆଞ୍ଚନା ଆସୁ ଏବଂ ଏଥିରେ ମୋର ସ୍ତ୍ରୀ ଏବଂ ମୋର ମା ଲାଜବନ୍ତୀ ରାଇ ତାଙ୍କର ଯଥେଷ୍ଟ ସହଯୋଗ ରହିଥିଲା ତେଣୁ ଆଗକୁ କିଭଳି ଭାବରେ ଏହି କ୍ଲିନିକ୍କୁ ଆହୁରି ପ୍ରଶସ୍ତ କରାଯିବା ଏବଂ ଏଥିରେ ମୋର ପିଜି ଛାତ୍ର ମୋ ହାଉସ୍ ହୋଲ୍ଡ ଛାତ୍ରମାନେ ସାହାଯ୍ୟ କରୁଥିବାରୁ ମୁଁ ଗୋଟେ ଡେଫିନେଟଲି କହିବି ଯେ ଏହି କ୍ଲିନିକ୍ର ସକ୍ସେସ୍ ହେଉଛି ସେଇଟା ତେବେ ଡାକ୍ତର ରାମଚନ୍ଦାନୀଙ୍କର ଏହି ଏକ ଟଙ୍କିଆ କ୍ଲିନିକ୍ ସେବା ସହିତ ଏକ ଟଙ୍କାରେ ଔଷଧ ସେବା ଯୋଗାଇବାକୁ ନେଇ ସବୁରି ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ବୁର୍ଲାରୁ ଜ୍ୟୋତି ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।